ହାଇ ସାଙ୍ଗମାନେ, ଦେଖନ୍ତୁ ଆମ ଆଡ଼େ ସେ ବାତ୍ୟା ରୂପ ପଳେଇ ଆସିଲାଣି। ଧାନ ଗଛ ମଧ୍ୟ ଶୋଇପଡ଼ିଲାଣି। ଦେଖନ୍ତୁ, ମୁଁ ଗ୍ରାଉଣ୍ଡ ଜିରୋ ରହିକି ଆପଣଙ୍କୁ ସ୍ଥିତି ପରଖୁଛି। ଦେଖନ୍ତୁ ଧାନ ଗଛ କେମିତି ଶୋଇପଡ଼ିଛି। ଦେଖନ୍ତୁ, କୌଣସି ବି ଧାନ ଠିଆ ହେଉନାହିଁ, ଏତେ ଶୋଇପଡ଼ିଛି। ଫୁଲ ଝଡ଼ି ପଡ଼ିଛି ମଧ୍ୟ ଧାନରୁ। ଯେଉଁ ଚାଷୀଟିଏ ବର୍ଷ ବର୍ଷ ଧରି କାମ କରି ଏବଂ ଏତେ ପଇସା ପରିମାଣରେ ଖର୍ଚ୍ଚ କରି ଯେଉଁ ଧାନଟିଏ ଚାଷୀ କରିଥିବ, ସେ ମଧ୍ୟ ସେ ପାଇଥିବ ଯେ ମୁଁ ବର୍ଷ ଶେଷରେ ପାଇବି ବୋଲି, କିନ୍ତୁ ତାହା ଜୀବନର ଭାବନା ହେଇକି ରହିଯାଉଛି, କିନ୍ତୁ ସେ ପାଇପାରୁନାହିଁ। ଦେଖନ୍ତୁ ଏ ବାତ୍ୟା ଏ କେମିତି ବାତ୍ୟା, ଏ ପବନରେ ଧାନ ସବୁ ଶୋଇପଡ଼ିଛି। ଏ ଧାନ ହୁଏତ ପୋଚରି ଯାଇପାରେ, ନହେଲେ ଧାନ ଝଡ଼ି ଯାଇପାରେ। ଚାଷୀଟି ହଇରାଣ ହେବ ଏବଂ ବହୁତ ହଇରାଣ ହେବ। ଯେତିକି ପଇସା ଖର୍ଚ୍ଚ କରିଥିବ, ସେତିକି ପଇସା ବୋଧେ ମିଳିବ କି ନାହିଁ ସନ୍ଦେହ। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଏହାର କ'ଣ କରାଯିବ, ତା ଏହାର ବାଟ କ'ଣ କଲେ କୃଷିଟିଏ ଖୁସି ହେଇପାରିବ ଏବଂ କୃଷିଟିଏ ତା ପଇସା ଫେରି ପାଇପାରିବ। ନମସ୍କାର, ଜୟ ଜଗନ୍ନାଥ।